ନମସ୍କାର ଜୟ ଜଗନ୍ନାଥ। ଆଜି ମୁଁ ଆପଣଙ୍କୁ ଦେଖାଇବି ପ୍ରାଇଭେଟ୍ ପାର୍ଟରୁ ଆପଣ କେମିତି ଚୁଟି ଯାକ ସବୁ ରିମୁଭ୍ କରିବେ ଅତି ସହଜ ଉପାୟରେ, ଆଉ ଘରେ ଉପାୟରେ, ଆଉ ଗୋରା ବି ମଧ୍ୟ କରିପାରିବେ। ତ ଚାଲନ୍ତୁ ଦେଖିନେବା। ଜୟ ଜଗନ୍ନାଥ, ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି ସୋନି କିଚେନ୍ ଆଣ୍ଡ ବ୍ଲଗ୍ ଚ୍ୟାନେଲକୁ। ଆଶା କରୁଛି ଜଗନ୍ନାଥଙ୍କ ଉପରୁ ଆପଣମାନେ ସମସ୍ତେ ଭଲରେ ଥିବେ, ଯୋଡ଼ି ଥାଆନ୍ତୁ, ଭଲରେ ଥାଆନ୍ତୁ, ସୁରକ୍ଷିତ ଥାଆନ୍ତୁ। ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ଯାଇ ଦେଖୁଥିବେ। ଯଦି ପସନ୍ଦ ଆସିଲା ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ସହିତ ସେୟାର କରିବେ, ଆଉ ଚ୍ୟାନେଲ ଯଦି ନୂଆ ଅଛନ୍ତି ଚ୍ୟାନେଲ ଗୋଟେ ସବସ୍କ୍ରାଇବ୍ କରିନେବେ। ତ ଡେଇଁ ନକରି ଚ୍ୟାନେଲକୁ ଷ୍ଟାର୍ଟ କରିବା ଆଜିର ଟିପ୍ସ। ଆଜିର ଟିପ୍ସ ଅଛି ଆପଣଙ୍କ ପାଇଁ, ଯେଉଁ ପ୍ରାଇଭେଟ୍ ପାର୍ଟରେ ସବୁ ଯେଉଁ ବାଳ ଯାକ ବାହାରିଥାଏ ତାକୁ ଆମେ କେମିତି ଅତି ସହଜ ଉପାୟରେ ଘରୋଇ ଜିନିଷ ୟୁଜ୍ କରିକି ଆମେ ରିମୁଭ୍ କରିପାରିବା। ତାକୁ ରିମୁଭ୍ କରିବା ପାଇଁ ସମସ୍ତେ କିଛି ନା କିଛି ଉପାୟ ଇଏ କରିଥାନ୍ତି। ଯେକୌଣସି ଜିନିଷ ସମସ୍ତେ ୟୁଜ୍ କରନ୍ତି, କିଏ ବ୍ଲେଡ଼୍ ହଉ କିମ୍ବା ଯେଉଁ ସେଭିଂ ଯେଉଁ ହୁଅନ୍ତି ପୁଅ ପିଲା ସେଭଳିଆ ଇଏ ହଉ, ଯେକୌଣସି ଜିନିଷ ସାହାଯ୍ୟରେ କିଛି ଲଗେଇକି ହଉ କିମ୍ବା ପାର୍ଲର ଯାଇକିନା ଯେକୌଣସି ଇଏ ସାହାଯ୍ୟରେ ସେମାନେ ସେଭିଂ କରିଥାନ୍ତି। ତ ଆମକୁ ମାନେ ଗରମ ହେଲେ ବହୁତ କୁଣ୍ଡେଇ ହୁଏ, ତ ନାଲି ନାଲି ଫଳି ଯାଇଥାଏ, ତ ବହୁତ ଇରିଟେଟ୍ ଲାଗେ। ତ ସେଥିପାଇଁ ଆମେ ଘରୋଇ ଜିନିଷ ୟୁଜ୍ କରିକି କେମିତି ଆମର ପ୍ରାଇଭେଟ୍ ପାର୍ଟରୁ ବାଳ ଯାକ ରିମୁଭ୍ କରିପାରିବା। ତ ଦେଖନ୍ତୁ ଏଠି ମୁଁ ନେଇଛି ଖାଇବା ସୋଡ଼ା, ଯେଉଁ ସୋଡ଼ା ଆମେ ଖାଇବାରେ ୟୁଜ୍ କରିଛନ୍ତି ଏଠି ମୁଁ ସେଇ ସୋଡ଼ା ହିଁ ନେଇଛି। ତ ଏଠି ମୁଁ ଗୋଟେ ଚାମଚରେ ମାପିକି ନେଇଯାଉଛି ଖାଇବା ସୋଡ଼ା। ଖାଇବା ସୋଡ଼ା ଆପଣଙ୍କର କିଛି ବି ଖରାପ ହେବନି, କୌଣସି ସାଇଡ୍ ଇଫେକ୍ଟ ବାହାରିବନି। ମୁଁ ଯେମିତି କହୁଛି ଆପଣ ଠିକ୍ ସେଇଭଳି ଭାବରେ ଆକୁ ୟୁଜ୍ କରିବେ। ତ ଦେଖନ୍ତୁ ଏଠି ମୁଁ ଗୋଟେ ଚାମଚରେ ଫୁଲ୍ ଚାମଚଟେ ନେଇଗଲି ଖାଇବା ସୋଡ଼ା। ଇଏ ଆପଣଙ୍କର ବାଳ ରିମୁଭ୍ କରିବା ସହିତ ଆପଣଙ୍କର ଯେକୌଣସି ଦାଗ ଲାଗି ମାନେ ଚିହ୍ନ ହେଇଥିବ, କଳାଳିଆ ହେଇଯାଇଥିବ, ତ ପୁରା ସଫା କରିଦେବ ଖାଇବା ସୋଡ଼ା। ଆପଣ ନିଶ୍ଚିତ ଭାବରେ ଅଲଗା ଜିନିଷରେ ଟ୍ରାଏ କରି ଦେଖନ୍ତୁ। ଖାଇବା ସୋଡ଼ା ଆମର କ'ଣ କରେ ନା ସଫା କରିବା ପାଇଁ ବହୁତ ହେଲ୍ପ କରିଥାଏ, ପୁରା କ୍ଲିନ୍ କରିଦେବ। ତେଣୁକରି ମାନେ ଆପଣଙ୍କର ଯଦି କଳା ଜାଗା ଥାଏ ତାକୁ ବି ଧଳା କରିଦେବ। ଆକୁ ଖାଲି ଆପଣ ପ୍ରାଇଭେଟ୍ ପାର୍ଟ ନୁହଁ, ଆପଣଙ୍କର ହାତ ଗୋଡ଼ ଯେକୌଣସି ଜାଗାରେ ଚୁଟି ଉଠିଛି ସେଠି ବି ଆପଣ ୟୁଜ୍ କରିପାରିବେ। ତ ଦେଖନ୍ତୁ ଏଠି ମୁଁ ନେଇଗଲି ଗୋଟେ ଚାମଚ ଖାଇବା ସୋଡ଼ା। ଖାଇବା ସୋଡ଼ାରେ ଦେବା ପାଇଁ ଏଠି ମୁଁ ନେଇଛି ପାଣି, ଯେଉଁ ନର୍ମାଲ୍ ୱାଟର୍ ମାନେ ଖାଲି ପାଣି ମୁଁ ନେଇଛି ଏଠି। ତ ଖାଇବା ସୋଡ଼ା ଗୋଟେ ଚାମଚ ନେଇଛି, ଆପଣ ସେଇ ଚାମଚରେ ମାପିକି ଏଠି ପୁରା 4 ଚାମଚ ଦେଇ ଦିଅନ୍ତୁ ପାଣି। ଦେଖନ୍ତୁ ଏଠି ମୁଁ 4 ଚାମଚ ପାଣି ଦେଇଦେଲି। ପାଣି ଦେଇସାରିଲା ପରେ ଆପଣ ସେ ଯେଉଁ ଖାଇବା ସୋଡ଼ାକୁ ଭଲ ଭାବରେ ମିଶାଇ ନିଅନ୍ତୁ, ଯେମିତି ପାଣି ସହିତ ଆପଣଙ୍କର ମିଶିଯିବ, ବିଲକୁଲ ବି ଗୁଳା ରହିବନି। ଦେଖନ୍ତୁ ବହୁତ ବଢ଼ିଆ ସେ ମିଶିଗଲା। ଏବେ ଆକୁ ଆପଣ କେମିତି ଲଗେଇବେ ମୁଁ ଆପଣଙ୍କୁ ଦେଖାଇ ନେଉଛି, ଆପଣ ଠିକ୍ ସେଇଭଳି ଭାବରେ ଆକୁ ୟୁଜ୍ କରିବେ। ତ ରାତିକି ଆପଣ ଯେତେବେଳେ ଶୋଇବା ପାଇଁ ଯିବେ ଆପଣ ସେଇ ଟାଇମ୍ରେ ହିଁ ଆକୁ ଲଗେଇ ନେବେ, ବହୁତ ବଢ଼ିଆ କାମ କରିବ। ନହେଲେ ସନ୍ଧ୍ୟାବେଳଠୁ ବି ଲଗେଇ ପାରିବେ ଆକୁ। ଆପଣ ଲଗେଇକି ରାତି ସାରା ରଖନ୍ତୁ, ଦେଖିବେ ଭଲ ରେଜଲ୍ଟ ପାଇବେ। ତ ଦେଖନ୍ତୁ ଏଠି ମୁଁ ଆପଣଙ୍କୁ ମୋର ହାତ ଦେଖାଇ ନେଉଛି, ଆପଣ କେମିତି ଲଗେଇବେ ମୁଁ ଆପଣଙ୍କୁ କହି ନେଉଛି, ଆପଣ ଠିକ୍ ସେଇଭଳି ଭାବରେ ଲଗେଇବେ। ଚୁଟି ଯାକ ଆମର ଏଇଭଳି ଭାବରେ ଥାଏ, ତ ଆପଣ ଓଲଟା ଆଡ଼ୁ ଲଗେଇବେନି, ଲଗେଇଲା ବେଳେ ଆପଣ ଏମିତି ହିଁ ଲଗେଇବେ। ଦେଖନ୍ତୁ ଏଠି ମୁଁ ଗୋଟେ ତୁଳା ନେଇଯାଇଛି, ଏ ତୁଳା ସାହାଯ୍ୟରେ ଆପଣ ସେ ଯେଉଁ ଖାଇବା ସୋଡ଼ା ପାଣିକି ମିଶାଇଥିଲେ ଏଇଭଳି ଭାବରେ ହିଁ ତାକୁ ଲଗେଇ ନେବେ। ଦେଖନ୍ତୁ କେମିତି ଲଗାଉଛି, ଏମିତି ଓଲଟା ଆଡ଼ୁ ବିଲକୁଲ ଲଗେଇବେନି, ଏମିତି ଲଗେଇ ନେବେ। ଦେଖନ୍ତୁ ଏଇଭଳି ଲଗେଇ ସାରିଲା ପରେ ଆକୁ ରାତି ସାରା ଛାଡ଼ି ଦିଅନ୍ତୁ। ଟିକେ ସମୟ ଗଲେ ଇଏ ଶୁଖିଯିବ, ଆପଣ କିଛି ବି ଜାଣିପାରିବେନି ଆକୁ ଆପଣ ଲଗେଇଛନ୍ତି ବୋଲି। ତ ଶୁଖିଗଲା ପରେ ଆପଣ ରାତି ସାରା ଆକୁ ଛାଡ଼ି ଦିଅନ୍ତୁ, ସକାଳେ ଉଠିକି ନର୍ମାଲ୍ ପାଣିରେ ଧୋଇ ନିଅନ୍ତୁ। ଦେଖନ୍ତୁ ଏମିତି ଲଗେଇବେ, ଓଲଟା ଆଡ଼ୁ ଏମିତି ଲଗେଇବେନି। ଏଇଟା ଲଗେଇବା ଦ୍ୱାରା କ'ଣ ହେବ ନା ଆପଣଙ୍କର ସେ ବାଳ ଯାକ ଏଇଟା ଯେତେବେଳେ ଭେଦିବ ତ ମୂଳ ଯାକ ଆସ୍ତେ ଆସ୍ତେ ଦୁର୍ବଳ ହେବାକୁ ଆରମ୍ଭ ହେବ। ଦୁର୍ବଳ ହେଲେ ଆପଣ ଯେତେବେଳେ କଣ୍ଟିନ୍ୟୁ ଆକୁ କିଛି ଦିନ ୟୁଜ୍ କରିବେ ସେ ଆପେ ଆପେ ସବୁଯାକ ବାଳ ଆପଣଙ୍କର ଆପେ ଆପେ ଉପୁଡ଼ିଯିବ। ଦେଖନ୍ତୁ ଏଇଭଳି ଭାବରେ ଲଗେଇ ନେବେ, ତା ସହିତ ଆପଣଙ୍କର ସେ ଜାଗାଟା ବି ପୁରା ସଫା ହୋଇଯିବ, ମଳା ଜମିଥିଲେ ବି ପୁରା ସଫା ହୋଇଯିବ। ତ ଏଇଭଳି ଭାବରେ ଆପଣ ଯଦି କଣ୍ଟିନ୍ୟୁ ୟୁଜ୍ କରିବେ ତା ମୂଳଯାକ ଯେଉଁ ବାଳ ଯେଉଁ ଥାଏ ତା'ର ମୂଳଯାକ ଦୁର୍ବଳ ହେବାକୁ ଆରମ୍ଭ ହେବ। କିଛି ଦିନ ଆପଣ ୟୁଜ୍ କଲା ପରେ ବାରମ୍ବାର ଦେଖିବେ ସିଏ ଉପୁଡ଼ିବା ଆରମ୍ଭ ହୋଇଯିବ, ତା'ପରେ ଆଉ ଆପଣଙ୍କର ବାଳ ଏଠି ଉଠିବ ହିଁ ନାହିଁ। ତ
ଦେଖନ୍ତୁ ଏଇଭଳି ଭାବରେ ଆପଣ କିଛି ଦିନ ୟୁଜ୍ କରନ୍ତୁ, ଦେଖିବେ ଆପଣଙ୍କର ବହୁତ ବଢ଼ିଆ ରେଜଲ୍ଟ ପାଇବେ। ଆଉ ବିଲକୁଲ ବି ଆପଣଙ୍କୁ ବାହାରକୁ ଯିବାକୁ ପଡ଼ିବନି କି ଯେକୌଣସି ଜିନିଷ ଆପଣ ୟୁଜ୍ କରୁଛନ୍ତି ସେ ପ୍ରାଇଭେଟ୍ ପାର୍ଟରୁ ବାଳ ଯାକ ଉପୁଡ଼ାଇବା ପାଇଁ, ତ ଆପଣଙ୍କୁ ଆଉ ହଇରାଣ ହେବାକୁ ପଡ଼ିବନି। ତ ଆପଣ ନିଶ୍ଚିତ ଭାବରେ ଏ ଘରୋଇ ଜିନିଷ ଆପଣ ଆପ୍ଲାଏ କରିକି ଆପଣଙ୍କର ବାଳକୁ ଆରାମସେ ଆପଣ ଝଡ଼ାଇ ପାରିବେ। ତ କିଛି ବି ଆପଣଙ୍କୁ କରିବାକୁ ପଡ଼ିବନି, ବାସ୍ ଖାଲି ଲଗାଇ ନେବେ। ଲଗାଇ ସାରିଲା ପରେ ଖାଲି ତ ରାତି ସାରା ଛାଡ଼ି ଦିଅନ୍ତୁ, ସକାଳେ ଉଠିକି ଖାଲି ପାଣିରେ ଧୋଇ ନେବେ। ଧୋଇ ସାରିଲା ପରେ କିଛି ଦିନ ଆପଣ ୟୁଜ୍ କରନ୍ତୁ, ଦେଖିବେ ସେ ମୂଳ ଯାକ ଆପେ ଆପେ ଯେଉଁ ଭେଦିବ ଏଇଟା ରାତି ସାରା, ସେ ଆପେ ଆପେ ଦୁର୍ବଳ ହେବାକୁ ଆରମ୍ଭ ହେବ। ଆଉ ଯେଉଁ ଦୁର୍ବଳ ହେବ ସେ ଆପେ ଆପେ ଉପୁଡ଼ିବା ଆରମ୍ଭ ହେବ। ଆଉ ବାରମ୍ବାର ଥିଲେ ଆପଣ କିଛି ଦିନ କଣ୍ଟିନ୍ୟୁ ୟୁଜ୍ କରିବେ, ସେ ଆପଣଙ୍କର ସବୁଯାକ ବାଳ ଉପୁଡ଼ିଦେବ, ଆଉ ବିଲକୁଲ ବି ଆଉ ବାଳ ଆପଣଙ୍କର ଜାଗାରେ ଉଠିବ ହିଁ ନାହିଁ। ତ ନିଶ୍ଚିତ ଭାବରେ ଏ ଟିପ୍ସଟି ଆପଣ ଟ୍ରାଏ କରନ୍ତୁ, ଦେଖିବେ ଆପଣ ବହୁତ ବଢ଼ିଆ ରେଜଲ୍ଟ ପାଇବେ। ତାପରେ ଆପଣ ଜାଣିବେ ସତରେ କେତେ ସହଜ ହୋଇପାରେ ଆମର ଏ ବାଳ ଉପୁଡ଼ି ପାରୁଛି। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ, ଯଦି ପସନ୍ଦ ଆସିଥାଏ ଗୋଟେ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି, ଫ୍ରେଣ୍ଡ ସହିତ ସେୟାର କରିବେ, ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ତ ଆଜି ପାଇଁ ମୁଁ ବିଦାୟ ନେଉଛି, ପୁଣି ଦେଖା ହେବି ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।